ସ୍କୁଲ ବୁଲିବ ସଚେତନତା ରଥ ରାଜ୍ୟରେ ବିଦ୍ୟାଳୟ ଖୋଲିଥିବା ପରେ ଏବେ ସଚେତନତା ଓ ସୁରକ୍ଷା ନେଇ ହେବେ ଅଭିଯାନ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଗତ ଏକ ତାରିଖରୁ ଚାଳିଶ ଦିନିଆ ଏହି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ସ୍ୱତନ୍ତ୍ର ଭ୍ରାମ୍ୟମାଣ ବିହାନର ଶୁଭାରମ୍ଭ ହୋଇଛି ଯାହା ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲି ବୁଲି ଶିଶୁମାନଙ୍କୁ ସୁରକ୍ଷା ଓ ସଚେତନତା ଦିଗରେ ବାର୍ତ୍ତା ପ୍ରଦାନ କରିବ ଏହା ସହ ରାଜଧାନୀରେ ରାଜ୍ୟସ୍ତରୀୟ ଏକ ଶିଶୁ ବିଧାନସଭାର ଆୟୋଜନ କରାଯିବ ଏଥିରେ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରାଯିବ ତା' ସହିତ ସେମାନଙ୍କ ଦକ୍ଷତା ଓ ମାନସିକତା ପରଖିବ ଆୟୋଗ ସେହିପରି ବିଧାୟକମାନଙ୍କୁ ନେଇ ମଧ୍ୟ ଏକ ପରାମର୍ଶଦାତା ବୈଠକ ଆୟୋଜନ କରାଯିବ ଡିସେମ୍ବର ଦଶ ତାରିଖରେ ଚାଳିଶ ଦିନିଆ ଅଭିଯାନ ଶେଷ ହେଉଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ଏହାରି ଭିତରେ ଶେଷ କରିବାକୁ ଲକ୍ଷ୍ୟ ରହିଥିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟବତୀ ପ୍ରଧାନ କହିଛନ୍ତି ଯେଉଁ ଆଶା ରଖିଛୁ ଯେ ଚାଇଲ୍ଡ ମ୍ୟାରେଜ ହେଉଛି କମେଇବ ଚାଇଲ୍ଡ ଲେବର କମାଇବା ଏବଂ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ଯେଉଁ ହେଉଛି ତାକୁ କେମିତି ଆମେ ନିୟନ୍ତ୍ରଣ କରିବା ଆଉ ଓଡ଼ିଶାରୁ यही सब जो अच्छी पिलामान मान का अधिकार को जो उल्लंघन करा हुची ताकु कंटे अमें कमे ही बास यही हो जिस हेती पाइंग का हमरा कमिशन प्रयास करी ची आउ आज थारू, हमरा टेंथ डिसेंबर पर जो वही रथ हो ची सारा राज्य रे मुझे थोड़ा विश्वास यही जो रथ हो फ्लैग ऑफ है ची এ যে পুরা রাজ্যের বুলব নিশ্চিত ভাবে সচেতনতার বার্তা কু ভালোভাবে লোক পাখে পচাই পাব যেমি কি আমি আমি রাজ্য গোটে শিশু সুরক্ষিত রাজ্য হিসাবে অতি ভালোভাবে গড়ি তোলি